ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ବିଭୁପ୍ରସାଦ ରଥ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ମହାବିଜ୍ଞାନକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଏ ସପ୍ତାହର ରାଶିଫଳ କିପରି କଟିବ ଆପଣଙ୍କର ଏ ସପ୍ତାହଟି ଏବଂ କ'ଣ କ'ଣ ସତର୍କତା ଏ ସପ୍ତାହରେ ଆପଣମାନଙ୍କ ପାଇଁ ବିଧେୟ। ଆସନ୍ତୁ ସେ ବିଷୟରେ ବିସ୍ତୃତ ଆଲୋଚନା କରିବା। ବର୍ତ୍ତମାନ ଆଲୋଚନା କରିବା ବୃଷ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ। ବୃଷ ରାଶି ପାଇଁ ସମୟ ଅନୁକୂଳ ନହେଲେ ମଧ୍ୟ ପ୍ରତିକୂଳ ନୁହେଁ, କିନ୍ତୁ ଆପଣମାନେ ଯଥାସମ୍ଭବ ନାରୀଙ୍କୁ ସମ୍ମାନ ଦିଅନ୍ତୁ, ପରିବାରରେ ସମୟ କାଟନ୍ତୁ, ପରିବାର ପ୍ରତି ଉଦାର ମନୋଭାବ ପୋଷଣ କରନ୍ତୁ। ବ୍ୟବସାୟ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଯେଉଁମାନେ ବ୍ୟବସାୟୀ ସେମାନଙ୍କ ବ୍ୟବସାୟ ପ୍ରତିଷ୍ଠାନରେ ଏବଂ ଯେଉଁମାନେ କର୍ମଜୀବୀ ସେମାନଙ୍କ କର୍ମକ୍ଷେତ୍ରରେ ଆପଣ ନିଜର ଉପରିସ୍ଥ ବା ଆପଣଙ୍କର ଗରାଖମାନଙ୍କୁ ସହୃଦୟ ମନୋଭାବ ପୋଷଣ କରନ୍ତୁ, ସମସ୍ତଙ୍କ ପ୍ରତି କୋମଳ ବଚନ ପୋଷଣ କରନ୍ତୁ ଏବଂ ଆପଣଙ୍କର ପ୍ରତ୍ୟେକ ପଦକ୍ଷେପକୁ ମାପି ଚୁପି ନିଅନ୍ତୁ। ପ୍ରତ୍ୟହ 1008 ଥର ଓମ୍ ନମ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଯଦି ନ ପାରୁଛନ୍ତି, ତାହେଲେ ଅତି କମରେ 108 ଥର ଓମ୍ ନମ ଶିବାୟ ମନ୍ତ୍ରକୁ ଜପ କରନ୍ତୁ।